ଆଜି ଟିକେ ଭଲ ଲାଗିଲା ଦେହ କେତେ ଦିନ ହେଲା ଗାଧେଇ ହେଇନି। ବାଳଟା ଟିକେ ସାଇଜ୍ କରିଦେବ। ଓହୋ କି ଆରାମ ତାହେଲେ ଏତେ ଦିନ ପରେ ଗାଧେଇବ। ୱାଓ ହାଏ ହ୍ୟାଲୋ ସମସ୍ତଙ୍କୁ। ପେନ୍ଟା ଟିକେ ଛାଡ଼ିକି ଥୋଇଦେବା। ହାଏ ତାହେଲେ ପୁରା ଘାଣ୍ଟି ଦେବା ପାଣି। ହାଏ ହାଏ ଯାତ୍ରାରେ ମୁଁ 10 ଟଙ୍କା ଖାଇଦେଲୁ ଛାଡ଼ିବିନି ତତେ ଆଜି। ଚାଲ ପାଣିକି ଚାଲ ଜଲ୍ଦି ଚାଲ ଡେଲି। ଭାଇ ମୋତେ ଠେଲିଦେଲ। ହଉ ମୁଁ ଯାଉଛି ସ୍କୁଲକୁ ଯାଉଛି। ଏ ଦୁଇ ଜଣ ମିଶିଗଲେ ମୋତେ ବାଡ଼େଇ ଦେବେ। ମୁଁ ଯାଉଛି ପଳେଇବି। ବାପୁ ମୁଁ ସେଠି ସାବୁନ ଧୋଇଥିଲି କଣ ଦେଖିଛୁ କି? ହେ ମୁଁ ଦେଖିଲି ରେ ମୋତେ କାହିଁ ପାଇଁ ବାଡ଼ଉଛୁ ବେ? ହେ ଦେଖି ସେ ପବନ ହେଇଛି ସେଠି ପହଁରୁଛି ପାଣିରେ ଦେଖ। ନା କଣ କହୁଛୁ ତୁ ତ ନେଇଛୁ। ସତରେ ମୁଁ ନେଇନି ରେ ପାଣି ବିଶ୍ୱାସ କରୁନୁ ମୋତେ। ବାପା କହୁଛୁ ମୋତେ ରହ। ଏତିକି କରି ମାମା କହୁଛନ୍ତି ଏଇନା ଠେଲିଦେବେ ପଳେଇବି। ଜିଆ ଯାଇକି ବସି ପଡ଼ିଆ ହାଲିଆ ହେଇଗଲି। ସେଇଠି ବଇଥା ତୋ କଥା ଯାଇ ବୁଝୁଛି। ହଁ କଣ ମୋତେ ବାଡ଼େଇ ଦେଇକି ଏଠି ଆସିକି ବସି ପଇଲୁ। ରହିଥା ଉଠ ଜଲ୍ଦି ଉଠ ସାଇଡ। ଆରେ ମଜା ଆସିଲା। ମୋ ସାବୁନ ଚୁପ୍ ଦେଇଦେ ନହେଲେ ମୁଁ ଡ୍ୟାନ୍ସ କରିବି। ସାବୁନ ଦେଇଦଉନା ଖାଲି ମାରିବି। ଛାଡ଼ି ଧୋଇଲା ଭିତରେ ଯେମିତି ସାବୁନଟା ଆଣି ଦେଇଦଉଛୁ ନହେଲେ ଦେଖିବୁ।